ବି ଜଣେ ବାପା। ସବୁ ବାପାଙ୍କ ପରି ଏ ବାପାର ମଧ୍ୟ ସ୍ୱପ୍ନ ଥିଲା ପରିବାରଟି ହେବ। ପୁଅ ବୋହୂଙ୍କ ସହ ଖୁସିରେ ଜୀବନ କାଟିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରିବାରଠୁ ତ ଅଲଗା ହେବାକୁ ପଡ଼ିଲା। ଶେଷରେ ନିଜ ଜୀବନ ସାଥୀଙ୍କ ଠାରୁ ମଧ୍ୟ ତାଙ୍କୁ ଅଲଗା କରିଦେଲେ। ଏବେ ପରଗଛ ହିଁ ପାଲଟିଛି ସାହାରା। ପଚାରିଲେ ନିଜ ଦୁଃଖ କାହାଣୀ ବଖାଣି ବସନ୍ତି ସେ। କୁହନ୍ତି ଦିନ ଥିଲା ତାଳପତ୍ର ବିକି ନିଜେ ଉପାସ ରହି ପରିବାର ପେଟ ପୋଷୁଥିଲେ। ହେଲେ ଜାଣିନଥିଲେ ମୋତେ ଦିନେ ଘରୁ ତଡ଼ି ଦିଆଯିବ ଏବଂ ବରଗଛ ତଳେ ଆଶ୍ରୟ ନେବାକୁ ପଡ଼ିବ। ଘରେ ବୋହୂ ଆସିବା ଦିନରୁ ଆମେ ସ୍ୱାମୀ ସ୍ତ୍ରୀ ଅଲଗା। ପୁଅ ବୋହୂ ମୋର ରାସନ କାର୍ଡ଼, ଭତ୍ତା କାର୍ଡ଼, ଆଧାର କାର୍ଡ଼ ନେଇ ମୋତେ ଘରୁ ତଡ଼ିଦେଲେ। ମୋ ଝିଅ ପାଖରେ 5 ମାସ ରହିଲି। ଏବେ ମୋର ମାନସିକ ସ୍ଥିତି ଠିକ୍ ନାହିଁ। ଆଜ୍ଞା, ପୁଅ ଏମିତି ବାଡ଼ା ଗୁଡ଼ା କରିକି ହିଂସର କରିଛି, ଘରୁ ବାହାର କରିଦେଉଛି। ମୁଁ କୁଆଡ଼େ ଚାରିଆଡ଼େ ବୁଲିକି ୟା ବନଲା ତା ବନଲା ହେଉଛି। ଝିଅମାନେ ପଚାରିଲେ, ଗୋଟେ ଝିଅ ପାଖରେ ଯାଇକି ଥିଲି, ଏବେ 4 ଦିନ ହେଲା ମୁଁ ଆସିକି ଆଡ଼େ ବାହାରକୁ ପଳେଇ ଆସିଛି। ଭୁଲ ଥିଲେ ବଢ଼େଇଲା, ଭୁଲ ନଥିଲେ ବଢ଼େଇଲା। ତାଳପତ୍ର ତାକୁ ନେଇଯାଉଛି, ମୁଁ ନୂଆ ଖାତାଟେ କରିକି ଚଳୁଥିଲି। ତାଳପତ୍ର କିଣାକିଣି କରିକି ୟା ବନଲା ତା ବନଲା କରିକି ଖାଉଥିଲି। ଏ ହେଉଛନ୍ତି କଟକ ନରସିଂହପୁର ନୁଖାପଡ଼ା ଗାଁର ପ୍ରଫୁଲ୍ଲ ସେଠି। ଚିନ୍ତାରେ ଏବେ ସେ ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି। ଝିଅ ଘର ଛାଡ଼ି ଏବେ ବାର ଦୁଆର ବୁଲୁଛନ୍ତି। ଆଉ ଏବେ ଝିଅ ପାଖରେ ଯାଇକି ଝିଅ କହିଲା, ଝିଅ ପାଖରେ ଯାଇକି ଥିଲେ ସେ ଭାଇମାନେ ଫୋନ୍ ଫୋନା କଲେ ଏଠିକି ଆସେ ବୋଲି। ମୁଁ ଆଉ ନ ଯାଇକି ଝିଅ ପାଖରେ ନ ରହିକି ଆଜି ଆମେ ଇଆଡ଼େ ପଳେଇ ଆସିଛି ଆଉ। ଏହା ସମାଧାନ କରିକି ମୋ ଘରେ ରହିବେ, ଏକାଠି ସମସ୍ତେ ରହିବୁ ବୋଲି ମୁଁ ଭାବୁଛି ଆଉ। ଯେ ପୁଅ ପାଖରେ ଆଜ୍ଞା ରହିବିନି, ଏ ଝିଅମାନଙ୍କ ପାଖରେ ରହିବେ ଆଜ୍ଞା। ସିଏ ସେଠିକି ଗଲା ମାନେ ମୋତେ ଆହୁରି ବାଡ଼େଇବ ରାଗରେ, କାହିଁକି ତୁ ଏଇ କାମ କଲୁ ବୋଲି। ତେବେ 3 ଦିନ ହେବ ସେ କାନପୁର ଥାନା ଅନ୍ତର୍ଗତ ଗମ୍ବିଲୋ ଗାଁ ନିକଟରେ ଏକୁଟିଆ ଥିବା ଦେଖି ସ୍ଥାନୀୟ ଅଞ୍ଚଳର ଯୁବକମାନେ ତାଙ୍କୁ କ୍ଲବ ଘରେ ରଖିଛନ୍ତି। ଅସହାୟଙ୍କୁ ଯିଏ ଦେଖୁଛି ଦିନକୁ 2 ଓଳି ଖାଇବାକୁ ଦେଉଛନ୍ତି। ଦେଖିଲୁ ତାଙ୍କୁ, ପଚାରିଲୁ ଭେଟ କଲୁ, କ'ଣ ଖାଇବା ପିଇଛ ଆଉ ଖାଇବା ଦେଲୁ? ତାହେଲେ ପଚାରିଲୁ କ'ଣ ଘର ଗାଁ, କହିଲେ ଘର ନୁଖାପଡ଼ା। କ'ଣ ଅସୁବିଧା ତୁମର? ନା, ଏମିତି ପୁଅ ଅଡ଼ୁଛି ପିଟୁଛି, ଆସି ତାଙ୍କୁ ଆଶ୍ରୟ ଦେଲୁ ରହିବା ପାଇଁ। ଏଇଠି ମୋର ଗୋଟେ ଅଛି ଛୁଆ ଘର ଅଛି, କୋଠର ଅଛି, ଆଶ୍ରୟ ଦେଲୁ ରହିବା ପାଇଁ ଦେଲୁ। ଯାହା ଯଦି ଖାଇବା ଦେଉଛୁ, ଲାଷ୍ଟକୁ ତୁମକୁ ଫୋନ୍ କଲି, ଏ କଥା ଜଣେଇଲେ କ'ଣ? ଆମେ ଦେଖିଲୁ ସେ କେଉଁଠି ଖାଇ ନାହାନ୍ତି, ପିଇ ନାହାନ୍ତି କରୁଛନ୍ତି, ଏଠି ବରଣ୍ଡାରେ ହେପଟେ ବରଣ୍ଡାରେ ବସା ଉଠିକି କରୁଛନ୍ତି, ଚକରେ ବୁଲୁଛନ୍ତି। ତାଙ୍କୁ ପଚରାପଚରି କରିବାରୁ ସେ କହିଲେ ଏମିତି ଘରୁ ମୁଁ ଏମିତି ପଳେଇ ଆସିଛି, ଆଉ ଘରେ ପିଲାପିଲି ମୋତେ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି କଲେ ଖାଇବା ପିଇବା ଦେଉନାହାନ୍ତି, ଏମିତି ବୁଲୁଛନ୍ତି। ତାଙ୍କୁ ଏଠୁ ଖାଇବା ପିଇବାକୁ ଆମେ ଦେଲୁ, ତାଙ୍କୁ ଆଶ୍ରୟ ଦେଲୁ ଯେ ସେ ଯେଉଁ ଏଠି ବସୁଛନ୍ତି, ତାଙ୍କୁ ଆଶ୍ରୟ ଦେଲୁ। କହିଲି ଏଠି ବସି ପଡ଼ କୋଠଘର ଅଛି ଆମର, ଏଠି ବସ, ଖାଇବା ପିଇବା ଯାହା ଅସୁବିଧା ହେବ କହିବ, ଏଠି ଆମେ ଅଛୁ, ଏଠି ଖାଇବା ପିଇବା ଆମେ ତାଙ୍କୁ ଦେଇକି ଏଠି ରଖିଛୁ। ତାଙ୍କ ସୁବିଧା ଦେଖ, ତାଙ୍କ ପୁଅ ଯଦି ତାଙ୍କୁ ନେବେ ନେବେ, ରହିଲେ ନାହିଁ, ତାଙ୍କ ବ୍ୟବସ୍ଥା ଦେଖି ତାଙ୍କୁ ଏଠି ଆମେ ରଖିଛୁ, ଦେଖି ଆମେ ଯୁଆଡ଼େ ହେଲେ ଯାହା କରିବୁ ଆଉ। ବୟସର ଅପରାହ୍ନରେ ପୁଅ ବାପାଙ୍କୁ ପର କରିବା ପରେ ଏବେ ହତବାଗା ହୋଇପଡ଼ିଛନ୍ତି ପ୍ରଫୁଲ୍ ସେଠି। ତେବେ ଏକମାତ୍ର ସାହା ଭରସା ପୁଅ ପର କରିଥିବା ପରେ ଅସହାୟ ବୃଦ୍ଧ କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।